ଯାହା ଜୀବନ ମାନସିକ ବିକୃତ ଝିଅର ଚିକିତ୍ସା କରାଇ ନ ପାରିବାରୁ ବେସାହାରା ମା ତାକୁ ବାଧ୍ୟ ହୋଇ ଶିକୁଳିରେ ବାନ୍ଧି ରଖିଛି। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମୂଳ ଲାଗି ନିଜ ସହିତ ଝିଅକୁ ମୁଠାଏ ଦାନା ଯୋଗାଡ଼ କରୁଛନ୍ତି। ସେପଟେ ଖବର ପାଇବା ପରେ ମାନସିକ ବିକୃତ ଝିଅର ଚିକିତ୍ସା ଲାଗି ଆଗେଇ ଆସିଛି ପ୍ରଶାସନ। ଦେଖିବା ଏ ରିପୋର୍ଟରେ। ଶିକୁଳିରେ ବନ୍ଧା ହୋଇଛି ଗୋଡ଼, ତଥାପି ରହିଛି ମାର ମମତା। ଝିଅର ମୁଣ୍ଡ କୁଣ୍ଡାଇବା ସହ ଖୁଆଇ ଦେଉଛି। ମାନସିକ ବିକୃତ ଝିଅକୁ କ୍ଷଣିଟିଏ ବି ବାହାରକୁ ଛାଡୁନାହିଁ ମା। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଆମ୍ବଦଳା ଗାଁର। 7 ବର୍ଷ ପୂର୍ବେ ଗାଁର ରଙ୍ଗବତୀ ପୂଜାରୀଙ୍କ ଝିଅକୁ ଜ୍ୱର ହୋଇଥିଲା। ଚିକିତ୍ସା କରିବା ପରେ ଝିଅର ମାନସିକ ବିକୃତ ଦେଖାଦେଲା। ପରେ ପରେ ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା। ଏମିତି ସ୍ଥିତିରେ ଝିଅର ରୋଗର ଚିକିତ୍ସା କରିପାରିଲେ ନାହିଁ। ଆଉ ସେହିଦିନ ଠାରୁ ଝିଅକୁ ଶିକୁଳିରେ ବାନ୍ଧିବା ଲାଗି ମା ବାଧ୍ୟ ବୋଲି କହିଛନ୍ତି। ଗରିବ ଶ୍ରେଣୀର ହୋଇଥିବାରୁ ଝିଅର ଚିକିତ୍ସା ଲାଗି ସରକାରୀ ସହାୟତା ଲାଗି ଅନୁରୋଧ କରିଛନ୍ତି ମା। ମୁଣ୍ଡ ଖରାପ ପାଇଁ ବାନ୍ଧି ଦେଇଛି। ଆଉ ଲୁଡ଼କୁ ପଳେଇଲେ ନାହିଁ, ଲଗାପଟା ସବୁ ଫିକି ଦଉଛି ଆଜ୍ଞା, ସେଥିରେ ପାଇଁ ବାନ୍ଧିଛି। ଆଉ କ'ଣ କରିବି, ସେ ଯତ୍ନ ମୁଇଁ ନେଉଛି। ହଁ 7 ବର୍ଷ ହେଲା ଏବେ ସେ ଚାହୁଁଛି ଆଜ୍ଞା। 15 କେଜି ଚାଉଳ ଦଉଛି, 3 ମାସ ପିଲା 15 କେଜି ଚାଉଳ ଦଉଛନ୍ତି। ଝିଅକୁ ନେଇକି କ'ଣ ସେ ରଖିବି, ସରକାର ତରଫରୁ ରଖିଲେ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ମୋ ପିଲାଟି କେମିତିକିରି ଭଲ ହବ। ସ୍କୁଲରେ ପାଠ ପଢୁଥିଲା, ପାଠ ପଢିଲା ଆଉ ଥରେ ତାକୁ ବଡ଼ ଜ୍ୱର ନା କ'ଣ ହେଲା, ସେଇଠୁ ଝିଅଟା ପଢି ବେଶୀ ଅସୁସ୍ଥ ହେଇଗଲା। ତାପରେ ଏବେ ତାକୁ ଶିଙ୍କୁଳିରେ ବାନ୍ଧିକି ରଖିଛନ୍ତି। ତା ମା କୁଆଡେ କଷ୍ଟ କରି ଯାଇପାରୁନି, ଆସିପାରୁନି। ଜଣେ ଜଗିବା ପାଇଁ ତାକୁ ରହିବାର ଅଛି। ମୁନିଗୁଡ଼ା ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେଥିଲାଗି ସହାୟତା କରିବେ ବୋଲି କହିଛନ୍ତି। ତୁରନ୍ତ ମେଡିକାଲ ଟିମ୍ ସହ ଆଲୋଚନା କରି ମାନସିକ ବିକୃତ ଯୁବତୀଙ୍କ ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି।